ନମସ୍କାର ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍ ମୁଁ ଆର୍ଯ୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା তেবে প্রধানমন্ত্রী আবাস যোজনা বড় ঘোষণা কলে নরেন্দ্র মোদি যাকে শুনে খুশি হয়ে যাবে হিতাধিকারী তেবে পিএম এম আবাস যোজনার হিতধিকারী মানুষ আসি এক বড় খবর সরকার পিএম আবাস যোজনা বড় ঘোষণাটি করেছেন প্রধানমন্ত্রী আবাস গ্রামীণ দুই হাজার চব্বিশ পর্যন্ত জারি রক্ষা

তবে সরকার দিয়ে সূচনা অনুযায়ী এই যোজনার কেন্দ্র সরকার মোট খরচ এক লক্ষ তেয়াল হাজার সাতশো কোটি টাকা হব এবং এ নার্ড কু সুদ দেয় হাজার ছশো সামিল করা যাই অোজনা মধ্যে সরকার পাহাড়ি রাজ্যগুড়ি নবে প্রত এবং দশ প্রত আধারের পেমেন্ট করা যাই বাকি ষাটিয়ে প্রত এবং চাল প্রত কেন্দ্র এবং অঞ্চলের সরকার ଶତ ପ୍ରତିଶତ ଟଙ୍କା ଖର୍ଚ୍ଚ କରୁଅଛନ୍ତି ସୂଚନାଯୋଗ୍ୟ ଯେ ବିଲ୍ଡିଂ ନିର୍ମାଣ ପାଇଁ ବ୍ୟତୀତ କରାଯାଇଥିବା ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଅଧୀନରେ ଶୌଚାଳୟ ନିର୍ମାଣ ପାଇଁ ସରକାର ବାର ହଜାର ଟଙ୍କା ଦେଉଛନ୍ତି ଏହି ଯୋଜନା ଅଧୀନରେ ପ୍ରତ୍ୟେକ ପରିବାରଙ୍କୁ ପକ୍କାଘର ଜଳ ବିଦ୍ୟୁତ୍ ଏବଂ ଶୌଚାଳୟ ଯୋଗାଇ ଦେବା ପାଇଁ ସରକାରଙ୍କ ସଂକଳ୍ପ ପୂରଣ କରାଯାଉଅଛି পরবর্তী খবর এণিকি রাজ্যের সমস্ত মহসেবা কেন্দ্রের হব হাই সিক্যুরটি নর প্লেটর বুকিং তবে এণিকি রাজ্যের সমস্ত মহসেবা কেন্দ্রের মিলিব হাই সিকুটি নম্বর প্লেট রুকিংর সুবিধা ফলরে গাড়ি মালিক মানে নিজ নিজের পাই নিকটস্থ মহসেবা কেন্দ্রকে যাই বুকিং করেহন কর্তৃপক্ষ এস টিএ এনে প্রেস রিলিজটি জারি করেছি আজ পর্ন্তব অনলাইন পোর্টাল সিএম ডট ইন রে বুকিং করা যা ফলে গ্রামাঞ্চল লোক ইন্টারনেটের সুবিধা ন এবং অনলাইন অভিজ্ঞতা ଅଭାବ ଯୋଗୁଁ ହଇରାଣ ହରକତ ମଧ୍ୟ ହେଉଥିଲେ ଏପରିକି ସରକାରଙ୍କ ପୂର୍ବ ଘୋଷଣା ଅନୁଯାୟୀ ଅକ୍ଟୋବର ପହିଲାରୁ ଯେଉଁ ଗାଡ଼ିଗୁଡ଼ିକ ନମ୍ବର ଶେଷ ଅଙ୍କ ଏକ ଦୁଇ ତିନି ଏବଂ ଚାରି ଥିଲା ସେମାନଙ୍କ ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ବାଧ୍ୟତାମୂଳକ କରାଯାଇଅଛି ତେବେ ଏହାକୁ ନେଇ ଟେନସନ୍ ଲାଗି ରହିଥିବା ବେଳେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଯାଇଥିଲା ଫଳରେ ରାଜ୍ୟର ପରିବହନ ପ୍ରାଧିକରଣ ଏସ୍ ଟିଏ ପକ୍ଷରୁ ଏହି ଅବଧିକୁ ବଢାଇ ଦିଆଯାଇଥିଲା ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ ଆମ ଚ୍ୟାନେଲ एक लक्ष सब्सक्राइबर पूरण मात्र 500 सब्सक्राइबर बाकी अच्छा तेरे समस्तों मोर गोटे छोटिया रिक्वेस्ट एवं आम चैनल को सब्सक्राइब करूँ ପରବର୍ତ୍ତୀ ଖବର ବାଷଠି ଟିକିଆ ହାତୀପୋଲରେ ଶାବକ ଜନ୍ମ ଦେଲା ମାଈ ହାତୀ ତେବେ ମୟୂରଭଞ୍ଜ ଜିଲ୍ଲା ବେତନଟି ରେଞ୍ଜର ଅଧୀନ କ୍ଷୀରପଦା ଜଙ୍ଗଲରେ ଗୁରୁବାର ରାତିରେ ଗୋଟିଏ ମାଈ ହାତୀ ଶାବକ ଜନ୍ମ ଦେଇଅଛି ମାଓ ଛୁଆକୁ ସୁରକ୍ଷା ଦେବା ପାଇଁ ହାତୀପୋଲ ଜଗି ରହିଥିବା ସହ ଉଗ୍ର ମଧ୍ୟ ହୋଇଉଠିଛନ୍ତି ସୂଚନା ମୁତାବକ ଦଶ ଦିନ ପୂର୍ବରୁ ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ ଶହେରୁ ଅଧିକ ହାତୀ ଓଡ଼ିଶା ଭିତରକୁ ପ୍ରବେଶ କରି ଚାରିଆଡ଼େ ଖେଳିଯାଇଥିଲେ ହେଲେ ସେହି ଭିତରୁ ସପ୍ତାହ ଧରି ଏକ ବାଷଠି ଟିକିଆ ହାତୀପୋଲ ମୟୂରଭଞ୍ଜ ଜିଲ୍ଲା ବେତନଟି ରେଞ୍ଜ ଅଧୀନ ନ ପ ପଡ଼ୁର ଜଙ୍ଗଲ ଓ କ୍ଷୀରପଦା ଜଙ୍ଗଲରେ ରହି ବ୍ୟାପକ ଉପଦ୍ରବ କରୁଛନ୍ତି ଆଜି ପୁଣି ସାତ ଦିନର ବ୍ୟବଧାନ ପରେ ହାତୀପୋଲରେ ଜଣେ ନୂଆ ସଦସ୍ୟ ଆସିଅଛି ତେବେ ଗୁରୁବାର ରାତିରେ କ୍ଷୀରପଦା ଜଙ୍ଗଲ ଭିତରେ ଏକ ଗାଉଁଲି ରାସ୍ତା ପାର୍ଶ୍ୱରେ ହାତୀଛୁଆ ଜନ୍ମ ମଧ୍ୟ କରିଅଛି ମାଓ ଛୁଆ ହାତୀ ସୁରକ୍ଷା ଦେବାକୁ ହାତୀପୋଲ ଜଗି ରହିଥିବା ସହ ଉଗ୍ର ମଧ୍ୟ ହୋଇଉଠିଛନ୍ତି ପୁଣି ଶାବକ ହାତୀ ସମ୍ପୂର୍ଣ୍ଣ ଭାବରେ ନଚାଲିବା ପର୍ଯ୍ୟନ୍ତ ହାତୀପଲ ଉକ୍ତ ଜଙ୍ଗଲ ଛାଡ଼ି ଯିବାର ସମ୍ଭାବନା ମଧ୍ୟ ନାହିଁ ହାତୀପଲ ଉପରେ ବନ ବିଭାଗ ତୀକ୍ଷ୍ମ ନଜର ରହିଛି ରହିଅଛି ହାତୀପଲରେ ଛୁଆ ହାତୀ ଥିବାରୁ ସେମାନେ ଆକ୍ରଣାତ୍ମକ ଡଙ୍ଗରେ ଅଛନ୍ତି ଲୋକଙ୍କୁ ହାତୀପଲ ନିକଟକୁ ନ ଯିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଅଛି କ୍ଷୀରପଦା ଜଙ୍ଗଲରେ ହାତୀପୋଲକୁ ନେଇ ଏକ ପ୍ରକାରର ଭୟର ବାତାବରଣ ଦେଖାଯାଇଅଛି পরবর্তী খবর চীন রুহান শহর জন্ম নিয়ে করোনা তিন বর্ষ পর পুঁথরে লকডাউন তবে দুই হাজার উনিশ মসহার বিশ্বর করোনা মামলা চীন রুহান তবে পুথরে সেঠার কিছু মামলা সামনাক আসি তবে কোটি মামলা চিহ্নট হওয়া পরে বুহান শহরের লকডাউনটি করা গতকাল ক্রমাগত তৃতীয় দিনপাঁক করোনার এক হাজার অধিক মামলা চিহ্ন হয়েছিল দুই হাজার উনিশ শেষ সময় সেখানে সর্বপ্রথমে লকডাউনটি লু করা ବର୍ଷ ପରେ ପୁଣି ଥରେ ରକ୍ତ ଅଞ୍ଚଳରେ କଟକଣାଟି ଲାଗୁ କରାଯାଇଅଛି ବୁହାନର ଉତ୍ତର ପଶ୍ଚିମ ସହରରେ କରୋନାର ମାମଲା ବଢ଼ିବାରେ ଲାଗିଅଛି ତେଣୁ ଏହିସବୁ ଅଞ୍ଚଳଗୁଡ଼ିକ ସିଲ୍ କରିଦିଆଯାଇଅଛି ଗତ ଚଉଦ ଦିନରେ ବୁହାନ ସହରରେ ଦୁଇଶହ ଚାଳିଶଟି ମାମଲା ଆସିଅଛି ଏକ ଜିଲ୍ଲାରେ ଆଠ ଲକ୍ଷ ଲୋକଙ୍କୁ ଅକ୍ଟୋବର ତିରିଶ ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଅଛି পরবর্তী খবর মাস ছাস বন্ধ হল কেদারনাথ কবাট উখিমঠার শ্রদ্ধাড় দর্শন দেবে বাবা ষোডন্তী বিগ্রহ তে শীত ঋতুক দৃষ্টি রক্ষি উত্তরাখণ্ড প্রসিদ্ধ কেদারনাথ পীঠ কবাটক গুরুবার ঠাকুর বন্ধ করে দিয়ে যাই বেদমন্ত্র উচ্চারণ সেনার মরাঠা রেজিমেন্ট ব্যাডর ভক্তিময় ধুন স্থানীয় ঢল মাদল পরেষণ তথা তিন হাজার অধিক শ্রদ্ধাড় উপস্থিতরে গুরুবার দিন সকাল আটটা তিরিশে কবাটুক বন্ধ করা পরম্পরা অনুসারে বিশ্বর কল্যাণ কল্যাণপ্র ଛଅ ମାସ ପାଇଁ ଏହି କବାଟ ବନ୍ଦ ରହିବ କବାଟ ବନ୍ଦ ହେବା ପରେ ବାବାଙ୍କ ଷଡ଼ନ୍ତି ବିଗ୍ରହର ପାଲିଙ୍କି ଶୀତକାଳୀନ ସ୍ଥାନ ଉଖୀମଠର ଓ କାରେଶ୍ୱର ମନ୍ଦିର ଅଭିମୁଖେ ଯାତ୍ରା କରିଅଛି ଗତକାଲି ବିଶେଷ ପୂଜାର୍ଚ୍ଚନା ପରେ ବାବାଙ୍କ ପଞ୍ଚମୁଖୀ ପାଲିଙ୍କିଙ୍କୁ ମନ୍ଦିର ପରିସରର ଶୋଭା ମଣ୍ଡପରେ ପ୍ରତିଷ୍ଠା କରାଯାଇଥିଲା ଉଖୀମଠାରେ ଛଅ ମାସ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଏହାକୁ ପୂଜାର୍ଚ୍ଚନା କରିପାରିବେ ପବିତ୍ର ଭାଇଦୁଜ ଉପଲକ୍ଷେ ଗୁରୁବାର ମଧ୍ୟ ସବୁନେତ୍ରୀ ପୀଠର କବାଟ ବନ୍ଦ କରିଦିଆଯାଇଅଛି ଏହା ପୂର୍ବରୁ ଗତକାଲି ମଧ୍ୟାହ୍ନ ବାରଟା ଏକରେ ଗଙ୍ଗୋତ୍ରୀ ଧାମର କବାଟ ବନ୍ଦ କରାଯାଇଥିଲା ପରବର୍ତ୍ତୀ ଖବର ରାଜ୍ୟର ଉପରତଳ ଦୈନିକ କରୋନା ସଂକ୍ରମଣ ଚବିଶ ଘଣ୍ଟାରେ ଚିହ୍ନଟ ହେଲେ ଚଉରାଳିଶ ଜଣ କରୋନା ପଜିଟିଭ୍ ତେବେ ରାଜ୍ୟରେ ଉପରତଳ ହେଉଛି କରୋନା ଗ୍ରାଫ୍ ଗତ ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟରେ ଚଉରାଳିଶ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ସତେଇଶ ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ ସତର ଜଣ ସ୍ଥାନୀୟ ସଂକ୍ରମିତ ରହିଅଛନ୍ତି ସେହିଭଳି ଅଠର ବର୍ଷ ବୟସ ମଧ୍ୟରେ ଚାରିଜଣ ସଂକ୍ରମିତ ରହିଛନ୍ତି ଏହାକୁ ମିଶାଇ ରାଜ୍ୟର ମୋଟ୍ ଆକ୍ରାନ୍ତଙ୍କ ସଂଖ୍ୟା ତେର ଲକ୍ଷ ଛତିଶ ହଜାର ଚଉରାଳିଶକୁ ବୃଦ୍ଧି ପାଇଅଛି ନେଇ ରାଜ୍ୟ ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଅଛି ପରବର୍ତ୍ତୀ ଖବର ସବୁଜ ଶକ୍ତିକୁ ରାଜ୍ୟ ସରକାରଙ୍କ ବିଶେଷ ଗୁରୁତ୍ୱ ତ୍ୱରାନ୍ୱିତ ହେବ ଶିଳ୍ପାୟନ ହ୍ରାସ ପାଇବ ବିଜୁଳି ଶୁଳ୍କ ତେବେ ସମଗ୍ର ବିଶ୍ୱରେ ସବୁଜ ଶକ୍ତି ଏକ ପ୍ରମୁଖ ଆବଶ୍ୟକତା ପାଲଟି ଯାଇଅଛି ଆଗାମୀ ଦୁଇ ହଜାର ପଚିଶ ସୁଦ୍ଧା ଭାରତ ଅନ୍ୟ ଦେଶକୁ ସବୁଜ ଶକ୍ତି ରପ୍ତାନୀ କରିବାକୁ ଲକ୍ଷ୍ୟ ରଖିଅଛି ଅନ୍ୟପକ୍ଷରେ ଓଡ଼ିଶାକୁ ଦେଶର ଶିଳ୍ପାୟନର ପ୍ରମୁଖ କେନ୍ଦ୍ର ଭାବରେ ପରିଣତ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବାରୁ ଓଡ଼ିଶା ମଧ୍ୟ ସବୁଜ ଶକ୍ତିକୁ ବିଶେଷ ଗୁରୁତ୍ୱ ଦେଉଅଛି ଆଗାମୀ ନଭେମ୍ବର ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପକ୍ଷରୁ ଏ କ୍ଷେତ୍ରରେ ସ୍ୱତନ୍ତ୍ର ନୀତି ପ୍ରଣୟନ କରିବାକୁ ଯାଉଛନ୍ତି ଓଡ଼ିଶା ସରକାର ତେବେ ଅନୁରୂପ ଭାବରେ ରାଜ୍ୟରେ ଯେପରି ସୌରଶକ୍ତିର ବ୍ୟବହାର ପାଇଁ ଏକ ସ୍ୱତନ୍ତ୍ର ଏସ୍ଓପି କାର୍ଯ୍ୟକ୍ଷମ ହୋଇପାରିବ ସେ ନେଇ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ବିଶାର ବିମର୍ଶ ଆରମ୍ଭ କରିଅଛି ଆସନ୍ତା ନଭେମ୍ବର ତିନି ତାରିଖ ସୁଦ୍ଧା ଓରେଡା ସମ୍ପର୍କିତ ଏକ ମଡ଼େଲ୍ ଏସ୍ଓପି ପ୍ରସ୍ତୁତ କରି ଓଆର୍ସି ନିକଟରେ ଦାଖଲ କରିବ ଏହାପରେ ଓଆର୍ସି ଏକ ସମ୍ବନ୍ଧୀୟ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଅଛି পরবর্তী খবর ষাফ সিলেকশন কমিশন তরফ বাহারা চব্বিশ হাজার তিনশো অনস্তরটি পদবী মাট্রিক পাস পিলা মানুষ বড় সুযোগ তবে চাকরি করুবক যুবতী এক ভালো নিযুক্তি সুযোগ আসি স্টাফ সিলেকশন কমিশন পক্ষে চবিশ হাজার তিনশো পদ পদপ্রে বিজ্ঞাপন বাহি আছি প্রার্থীকে এসপিএফ এবং এএসএসএফ ও আসামর রাইফল কনেস্টবল ডিজি পদবী নিযুক্তি দিয়া যাব এইসব প্রার্থী মানে তো দিয়া যাই নোটিফিক লিঙ্ক করে নিযুক্তি সম্পর্কিত ସମସ୍ତ ତଥ୍ୟ ପାଇପାରିବେ ତେବେ ସମସ୍ତ ପ୍ରାର୍ଥୀମାନଙ୍କୁ ଏକ ହଜାର ଟଙ୍କାର ଆବେଦନ ଫିସ୍ ଜମା କରିବାକୁ ପଡ଼ିବ ଏସ୍ସି ଏସ୍ ଟି ଏକ୍ ସର୍ଭିସମ୍ୟାନ୍ ମହିଳାମାନଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ ଅକ୍ଟୋବର ସତେଇଶ ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇଥିବା ବେଳେ ନଭେମ୍ବର ତିରିଶ ତାରିଖ ପର୍ଯ୍ୟନ୍ତ ଏହା ଚାଲିବ ବୋଲି ଜଣାପଡ଼ିଅଛି ପରବର୍ତ୍ତୀ ଖବର ଜୁନ୍ରୁ ମିଳୁନାହିଁ ଗହମ ରାସନ ହିତାଧିକାରୀ ହତାଶ ତେବେ ପରିବର୍ତ୍ତିତ ଖାଦ୍ୟ ସାରଣୀର ଅଟା ଏବେ ପ୍ରମୁଖ ଭୂମିକା ଗ୍ରହଣ କରିଅଛି ଦନିଠାରୁ ଗରିବ ପର୍ଯ୍ୟନ୍ତ ସମସ୍ତେ ଏବେ ଗହମ ଉପରେ ନିର୍ଭର କରୁଛନ୍ତି ଏହା ସହ ଡାଇବେଟିସ୍ ରୋଗୀଙ୍କ ନିତ୍ୟ ଆହାରରେ ରୁଟି ପ୍ରମୁଖ ଅଙ୍ଗ ହୋଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ପାଞ୍ଚ ମାସ ହେଲା ଜୁନ୍ର ରାସନ କାର୍ଡ଼ଧାରୀଙ୍କୁ ଗହମ ମିଳୁନାହିଁ ଜିଲ୍ଲାର ଦୁଇ ଲକ୍ଷ ଚଉଷଠି ହଜାର ଦୁଇଶହ ଅଠତିରିଶ ପରିବାରଙ୍କ ମଧ୍ୟରୁ ଅଧିକାଂଶ ଗହମ ପାଉନଥିବାରୁ ହତାଶ ହୋଇପଡ଼ିଛନ୍ତି ଅପରପକ୍ଷରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚଳିତ ରବି ଫସଲ ଗହମର ସର୍ବୋଚ୍ଚ ସହାୟକ ମୂଲ୍ୟ ଏମ୍ଏସ୍ପିର କୁଇଣ୍ଟାଲ ଭିସା ଶହେ ଦଶ ଟଙ୍କାକୁ ବୃଦ୍ଧି କରାଯାଇଅଛି ଫଳରେ ବଜାରରେ ଅଟା କେଜି ପ୍ରତି ପାଞ୍ଚ ଟଙ୍କା ଅଧିକ ବୃଦ୍ଧି ପାଇଅଛି ଫଳରେ ପାଞ୍ଚ କେଜି ଅଟା ପ୍ୟାକେଟ୍ର ପଚିଶ ଟଙ୍କା ବଢ଼ିଅଛି ଯାହାକି ଖାଉଟି ପ୍ୟାକେଟ୍ ଉପରେ ଦର ବୃଦ୍ଧି ମାଡ଼ ହୋଇଅଛି ରାସନ କାର୍ଡ଼ଧାରୀଙ୍କ ସମେତ ରବି ଏବେ ଗହମ ଅପେକ୍ଷାରେ ଥିବା ମତ ପ୍ରକାଶ ପାଇଅଛି ପରବର୍ତ୍ତୀ ଖବର ନନ୍ଦନକାନନ୍ଦନ ରାଉ ପ୍ରେମାକୁ ଦେଖିବାକୁ ପାଇବେନି ପର୍ଯ୍ୟଟକ ତେବେ ଆଖିବୁଜିଲା ନନ୍ଦନକାନ୍ଦନର ବୟସ୍କା ହାତୀ ପ୍ରେମା ବର୍ଷ ବର୍ଷ ଧରି ପର୍ଯ୍ୟଟକଙ୍କୁ ଖୁସି କରି ଆସୁଥିବା ପ୍ରେମା କାଲି ସତଷଠି ବର୍ଷ ବୟସରେ ଆଖିବୁଜିଅଛି ଏନେଇ ନନ୍ଦନକାନଦନ କର୍ତ୍ତୃପକ୍ଷ ସୂଚନା ପ୍ରଦାନ କରିଛନ୍ତି ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଦୀର୍ଘ ଦିନ ଧରି ମୃତ୍ୟୁ ସହ ସଂଗ୍ରାମ କରିଆସୁଥିଲା ପ୍ରେମା ଶେଷରେ ଅପରାହ୍ନରେ ଅସୁସ୍ଥ ପ୍ରେମା ଆଖିବୁଜିଅଛି ହାତୀଟି କିଛି ଦିନ ହେବ ଅସୁସ୍ଥ ରହିଥିଲା ତାର ଆଗ ବାମପଟ ଗୋଡ଼ରେ କ୍ଷତ ସୃଷ୍ଟି ମଧ୍ୟ ହୋଇଥିଲା କ୍ଷତିକୁ ଭଲ କରିବାକୁ ପ୍ରତିଦିନ ଡ୍ରେସିଂ କରାଯାଉଥିଲା ହେଲେ ଗତକାଲି ସେ ହଠାତ୍ ଗୁରୁତର ହୋଇପଡ଼ିଥିବାରୁ ପ୍ରାଣୀ ଚିକିତ୍ସକ ତାର ଚିକିତ୍ସା ଜାରି କରିଥିଲେ ଏସବୁ ଚିକିତ୍ସା ପରେ ବି ଶେଷର ଆଖି ବୁଝିଥିଲା ହାତୀ ପ୍ରେମା ମୋଟ ମୃତ୍ୟୁ ସଂଖ୍ୟା ତିନିରେ ପହଞ୍ଚିଛି ବୋଲି ନନ୍ଦନକାନ୍ଦନର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି পরবর্তী খবর অজব গাঁ যে অশি জন কোটিপতি বসবাস করতে আপনার মশা ধরবা মিলুছি চারিশ ট তবে মহারাষ্ট্রর অহমদনগর জেলার এক গাঁ অ যে জন লোক অটাই কেবল এত নয় সেই গাঁরের গোটি বি মশা না যদি কে এটার মশা খোঁজ এখন দেখা তবে তা চারশ ট পুরস্কার দিয়া যায় আসন্ত আপনার কোমর নাম হোক হিউর বজার হিউর বজার একদা মরু পীড়িত হয়েছিল এটাকার লোক নিজে এই গাঁর অবস্থা এবং দিগ বদলাই হির বজার গাঁ রার বসবাস করতে যে অশী জন কোটিপতি অটাই তবে নাইন নাই দশকর হিউর বজারের নশত পরে কিন্তু বর্তমানে এই গাঁর ভাগ্য বদলি যাই অজার কাহী আকর্ষণীয় অটে সূচনা মুবক অশি রু নশক হিউর বজার গাঁ বয়ঙ্কর মরডি সম্মুখীন হয়েছিল পিবা পাঁড়ি নাই কিছু লোক সে পড়ে কিন্তুবৰ লোক আশা ছ এই সমস্যাৰ ৰক্ষা কৰিব প্ৰস্তুত হৈছিলে নাই নাই মচহাৰ গাঁওৰ লোক মানে মিলিত জংগল পৰীলনা কমিটি গঠন কৰিলে অধীনত গ্ৰামৰ কূৱ খ আৰু বৃক্ষৰোপণ কাৰ্য আৰম্ভ কৰিলে এই কাৰ্যকৰ মাৰাষ্ট্ৰ এম্পেণ্টি গাৰেণ্টি যোজনা অধীনত পাণ্ঠি গ্ৰহণ কৰা যা কি গাঁওৰ লোক বহুত সাহায্য কৰিছিল ପରବର୍ତ୍ତୀ ଖବର ନଭେମ୍ବର ଆଠରୁ ଏଲ୍ଓସିରେ ମିଳିତ ଯୁଦ୍ଧାଭ୍ୟାସ କରିବେ ଭାରତ ଓ ଆମେରିକା ଦୁଇଦିନ ଚାଲିବ ସମରାଭ୍ୟାସ ତେବେ ଭାରତ ଓ ଆମେରିକା ସେନା ଆସନ୍ତା ମାସ ଆଠ ତାରିଖରୁ ମିଳିତ ଯୁଦ୍ଧ ଅଭ୍ୟାସ କରିବେ ଚୀନ୍ ସୀମାନ୍ତବର୍ତ୍ତୀ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଏହି ଯୁଦ୍ଧାଭ୍ୟାସ ଡିସେମ୍ବର ଏଗାର ପର୍ଯ୍ୟନ୍ତ ଜାରି ରହିବ ତିନି ସେନା ଏଥିରେ ସାମିଲ ହୋଇ ନିଜର ଶକ୍ତି ପ୍ରଦର୍ଶନ କରିବେ ଏଲ୍ଓସିରେ ଚୀନ୍ ସହିତ ବିବାଦ ଲାଗି ରହିଥିବା ବେଳେ ଆମେରିକା ସହ ଯୁଦ୍ଧ ଅଭ୍ୟାସ ହେବାକୁ ଯାଉଅଛି ସୂଚନା ମୁତାବକ ଭାରତ ଓ ଆମେରିକା ନଭେମ୍ବର ପନ୍ଦରରୁ ଡିସେମ୍ବର ଦୁଇ ତାରିଖ ପର୍ଯ୍ୟନ୍ତ ଏଲ୍ଓସି ନିକଟରେ ସମରାଭ୍ୟାସ କରିବେ ଉତ୍ତରାଖଣ୍ଡର ଓଲିରେ ଏହା ହେବ ଏହି ଅଞ୍ଚଳ ଏଲ୍ଓସି ଠାରୁ ଶହେ କିଲୋମିଟର ଦୂରରେ ରହିଅଛି পরবর্তী খবর কেদারনাথ যাত্রা খরচর একশ এক কোটি টঙ্কা উপার্জন হেলিকপ্টর আয় করিছি পঁচস্তরী কোটি টঙ্া তবে চলিত বর্ষ কেদারনাথ যাত্রী পরিবহন ক্ষেত্রে খরচ মান প্রায় একশ এক কোটি টঙ্া উপার্জন হেলিকপ্টার সবু পঁচস্তরী কোটি টাকার আয় করে কথা গুরুবার দিন রিলিজ হয়ে সরকারি ডাটার জনা পড়ি কেদারনাথ কু আস্ত পনেরর লক্ষ যাত্রী মধ্যে পাঁচ পয়েন্ট তিন লক্ষ যাত্রী খচর চ ফলে খরচর মালিকা মানে ଏକ ଶହ ଏକ ପଏଣ୍ଟ ତିରିଶ କୋଟି ଟଙ୍କା ଅର୍ଜନ କରିଛନ୍ତି କିନ୍ତୁ ହେଲିକପ୍ଟର ଯୋଗେ ଯାତ୍ରୀ ପରିବହନ କରିଥିବା ହେଲିକପ୍ଟର ଫାର୍ମ ସବୁ ପଞ୍ଚସ୍ତରୀରୁ ଅଶୀ କୋଟି ଟଙ୍କା ଅର୍ଜନ କରିଛନ୍ତି ପରବର୍ତ୍ତୀ ଖବର ଅଭିନେତ୍ରୀ ବର୍ଷାଙ୍କୁ ଅଦାଲତର ଝଟକା ନଭେମ୍ବର ଦୁଇ ସୁଦ୍ଧା ଘରର ଚାବି ହସ୍ତାନ୍ତର ଲାଗି ନିର୍ଦ୍ଦେଶ ତେବେ ଷ୍ଟାର ଦମ୍ପତି ବର୍ଷା ଅନୁଭବଙ୍କ ପାରିବାରିକ ବିବାଦରେ ଏକ ନୂଆ ମଡ଼ ଆସିଅଛି ବର୍ଷାଙ୍କୁ ଅଦାଲତ ଝଟକା ଲାଗିବା ସହ ଅନୁଭବ ନିଜର ପୈତୃକ୍ତ ଘର ଫେରିବାର ବାଟ ମଧ୍ୟ ଫିଟିଯାଇଅଛି ତେବେ ଆସନ୍ତା ଦୁଇ ତାରିଖ ସୁଦ୍ଧା ଅନୁଭବଙ୍କୁ ଶାଶୁଘର ଚାବି ହସ୍ତାନ୍ତର କରିବା ଲାଗି ବର୍ଷାଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି ତେବେ ଯଦି ଅନୁଭବ ଘର ଚାବି ଗ୍ରହଣ ନ କରନ୍ତି ତାହେଲେ କୋର୍ଟରେ ଚାବି ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅପରପକ୍ଷେ ବର୍ଷାଙ୍କର ପକ୍ଷରୁ ଦାୟର ହେଉଥିବା ଦୁଇଟି ପିଟିସନ୍କୁ ଖାରଜ କରିଦେଇଛନ୍ତି କୋର୍ଟ ସାମାଜିକ ଗଣମାଧ୍ୟମରେ ତାଙ୍କର ତାଙ୍କର ଛବି ଖରାପ ହେବାକୁ ଚେଷ୍ଟା କରାଯାଉଥିବାରୁ ଅଭିଯୋଗ କରି ବର୍ଷା ଯେଉଁ ଆବେଦନ କରିଥିଲେ ତାଙ୍କୁ କୋର୍ଟ ଖାରଜ କରିଛନ୍ତି ଯେହେତୁ ଏ ସଂକ୍ରାନ୍ତୀୟ ଏକ ମାମଲା କୋର୍ଟରେ ବିଚାରାଧୀନ ରହିଅଛି ତେଣୁ ଏଭଳି ଅନ୍ୟ ଏକ ପିଟିସନ୍ ଗ୍ରହଣୀୟ ହେବ ନାହିଁ ବୋଲି ଏଚ୍ଡି ଜିଏମ୍ ଅଦାଲତ କହିଅଛି পরবর্তী খবর চাষী অজাণতরে উঠি কাড়িয়া পিএম কিষান রথ তবেেন্দ্র সরকার অনেক জনকল্যাণ যোজনা তদারক পর্যন্ত অনেক পদাধিকারী সচিব অন্যপক্ষে কেন্দ্র শাসক দল গাঁ পদযাত্রা সরকারি যোজনার সচেতনতা টার্গেট যোজনার বিফলতা নবরঙ্গপুর বিরোধী দল দুর্বল ନିଷ୍ପେଷିତ ଅସହାୟ ନିର୍ଯାତିତ ଓ ଠକାମିର ଶିକାର ହୋଇଥିବା ଲୋକଙ୍କ ପାଇଁ କଣ୍ଠଟି ଦାବି କରାଯାଇଅଛି ସରକାରୀ ଯୋଜନାର ଅର୍ଥ ହଡ଼ପ ହୋଇଯାଉଥିଲେ ମଧ୍ୟ ଶାସକ ଦଳର ନେତାଙ୍କ ଦୃଷ୍ଟି ନ ପଡ଼ିବା କେବଳ ଯୋଜନାଗୁଡ଼ିକ ପଦଯାତ୍ରାରେ ବଙ୍କାଣିଯିବ ବୋଲି ବିଣ୍ଡମ୍ବନାର ବିଷୟ ପାଲଟି ଅଛି ପରବର୍ତ୍ତୀ ଖବର ଗୋଟିଏ ଦେଶ ଗୋଟିଏ ପୋଲିସ ପୋଷାକ ହେଉ ବୋଲି କହିଲେ ମୋଦି তেবে প্ৰধানমন্ত্ৰী নৰেন্দ্ৰ মোদী শুক্ৰবাৰ দিন দেশৰ পুলিচ পাই গোটেই ৰাষ্ট্ৰ গোটেই ইউনিফৰ্ম প্ৰস্তাৱ দি যা বিজেপি চৰকাৰ এক বিচাৰ দীন অন্য়তম আমিমুখ ভাৱে দৰ্শাও অহা এয়া কেৱল এক আইডিয়া কিন্তু বাধ্যতামূলক নুহে এই প্ৰস্তাৱ উপ ৰাজ্য মানুহ চিন্তা কৰিব গোটেই নেচন আুনিফৰ্মচাৰ মাত্ৰা মই আকৌ আপোনাৰ উপৰ লদিব চেষ্টা কৰো নাই এই প্ৰস্তাৱ আপোনালোকৰ বিচাৰ কৰি পাৰিব ପରିବର୍ତ୍ତନ ପାଇଁ ପାଞ୍ଚଶହ ପଚାଶ କିମ୍ବା ଶହେ ବର୍ଷ ଲାଗିପାରେ କିନ୍ତୁ ଏହି ପ୍ରସ୍ତାବକୁ ଆପଣାଇଲେ ମୋ ମତରେ କିଛି ସମସ୍ୟା ହେବ ନାହିଁ ବୋଲି ସେ କହିଛନ୍ତି ରାଜ୍ୟ ଗୃହମନ୍ତ୍ରୀଙ୍କ ଚିନ୍ତନ ଶିବିରକୁ ସମ୍ବୋଧିତ କରି ମୋଦି କହିଛନ୍ତି ସାରା ଦେଶରେ ପଲିସିର ପରିଚୟ ସମାନ ହେବା ନିତ୍ୟାନ୍ତ ଆବଶ୍ୟକ ପରବର୍ତ୍ତୀ ଖବର ଟ୍ରାଫିକ୍ ରୁଲ୍ରେ ଆସିଲା ବଡ଼ ପରିବର୍ତ୍ତନ କ୍ୟାବ୍ ଅଟୋ ବୁକିଂ ବାତିଲ କଲେ ଦେବେ ସରିମାନା ତେବେ ଆଜିକାଲିର ଡିଜିଟାଲ ଦୁନିଆରେ ହଲାଇ ଉବେର ଭଳି କିଛି ଟ୍ରାନ୍ସପୋର୍ଟିଂ କମ୍ପାନୀର ଚାହିଦା ବେଶ୍ ବୃଦ୍ଧି ପାଇଅଛି ସହର ଭିତରେ କୌଣସି ଅଞ୍ଚଳକୁ ଯିବା ପାଇଁ ନେଲେ କ୍ୟାବ୍ ଅଟୋ ଇତ୍ୟାଦିର ବହୁଳ ବ୍ୟବହାର ଦେଖିବାକୁ ମିଳିଅଛି ତେବେ ଏସବୁକୁ ନେଇ ଏବେ ଟ୍ରାଫିକ୍ ନିୟମରେ ଆସିଛି ବଡ଼ ପରିବର୍ତ୍ତନ କ୍ୟାବ୍ ଏବଂ ଅଟୋ ଚଳାଉଥିବା ଗାଡ଼ିମାନଙ୍କୁ ମନୋନୀତ ଉପରେ ରକ୍ ଲଗାଇବେ ସରକାର ଯାତ୍ରୀମାନଙ୍କୁ ସେମାନଙ୍କର ଲକ୍ଷ୍ୟସ୍ଥଳ ନେବାକୁ ମନା କରିଦେବାକୁ ପଡ଼ିବ ସୂଚନା ଅନୁସାରେ ଅକ୍ଟୋବର ଅଠେଇଶ ତାରିଖରୁ ଟ୍ରାଫିକ୍ ନିୟମରେ ବଡ଼ ପରିବର୍ତ୍ତନ ଆଣିଛନ୍ତି ତାମିଲନାଡ଼ୁ ସରକାର ଅଧିକାଂଶ ସମୟରେ ଅନଲାଇନ୍ କ୍ୟାବ୍ କିମ୍ବା ଅଟୋ ଉପରେ ନିର୍ଭର କରୁଥିବା ଲୋକମାନଙ୍କ ପାଇଁ ଖୁବ୍ ଲାଭଦାୟକ ହେବ ଏହି ନିୟମ

তেবাৰিছ হ'ব ৰাতিৰ তাপমাত্ৰা কম ৰ অনুভূত হৈ অঁ ৰাজ্যৰ অক্টোবৰ তিৰিছ যায় ৰাতিৰ তাপমাত্ৰা কম ৰ অধিকাংশ স্থানত সৰ্বনিম্ন তাপমাত্ৰা কোডিয়ে ডিগ্ৰী কম ৰা অনুসন্ধান পৰিচালিত কৰিব জলবায়ু কেন্দ্ৰ পক্ষচনা দিয়া যায় তাৰপিছত বুলেটিন অনুযায়ী বংগোপৰূ আছুক্ত জড়ীয় বাষ্প উপকূলমু হ'ব অক্টোবৰ তিৰিছ তাৰিখে ৰাতিৰ তাপমাত্ৰা বৃদ্ধি পাই সেইপৰি নৱেম্বৰ এক ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ନଭେମ୍ବର ପାଞ୍ଚ ତାରିଖ ପର୍ଯ୍ୟନ୍ତ ରାତିର ତାପମାତ୍ରାଟି ବୃଦ୍ଧି ପାଇବ ଏବଂ ଏହାପରେ ତାପମାତ୍ରା ଧୀରେ ଧୀରେ କମି ଆସିବ ବୋଲି ସିଏସ୍ଇ ପକ୍ଷରୁ କୁହାଯାଇଅଛି पूरवर्ती खबर पूर्ण बढला संपत्ती तालिकार दाखल अवधी नियमावली संशोधन पदर सरकारी कर्मचारी तिथे सरकार निर्देश सत्ते राज्य सरकारी कर्मचारी संपत्ति तालिका घोषणा करुना किंवा या दाखल करुना कॅबिनेट निष्पत्ति मुख्यमंत्री घोषणा ओ नियमवली आवश्यक संशोधनपर बी सरकारी कर्मचारी निर वार्षिक संपत्ति बरण दाखल करुना चलित वर्ष शेषा आम दुमास बाकी रही दुहजार एकोश जनुरी डिसेंबर ପର୍ଯ୍ୟନ୍ତ ଅବଧିର ବାର୍ଷିକ ସମ୍ପତ୍ତି ତାଲିକାର ସରକାରୀ କର୍ମଚାରୀମାନେ ଦାଖଲ କରୁନଥିବା ବେଳେ ପୁଣି ଥରେ ସାଧାରଣ ପ୍ରଶାସନ ବିବାହ ପକ୍ଷରୁ ଦାଖଲ କରାଯାଇଅଛି ତେବେ ନଭେମ୍ବର ତିରିଶ ତାରିଖ ପର୍ଯ୍ୟନ୍ତ ଏହି ଅବଧି ବୃଦ୍ଧି କରାଯାଇଥିବା ଉକ୍ତ ବିବାହ ପକ୍ଷରୁ ସୂଚନା ଦିଆଯାଇଅଛି ପ୍ରତିବର୍ଷ ଜାନୁଆରୀ ଏକତିରିଶ ତାରିଖ ସୁଦ୍ଧା ସମ୍ପତ୍ତି ବିବରଣୀ ଦାଖଲ କରିବାର ପ୍ରାବଧାନ ରହିଥିବା ବେଳେ ସରକାରୀ କର୍ମଚାରୀମାନେ ଦାଖଲ କରୁନଥିବା ସେମାନଙ୍କୁ ସୁବିଧା ନିମନ୍ତେ ସରକାର କ୍ରମାଗତ ତିନିଥରରେ ଏହି ଅବଧିକୁ ସେପ୍ଟେମ୍ବର ତିରିଶ ପର୍ଯ୍ୟନ୍ତ ବୃଦ୍ଧି କରି ଥିଲେ ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ ନିଜର ବାର୍ଷିକ ସମ୍ପତ୍ତି ତାଲିକା ଅନୁଯାୟୀ ଏକତିରିଶ ପୂର୍ବରୁ ଅନଲାଇନ୍ ମାଧ୍ୟମରେ ସରକାର ଏଚ୍ଆର୍ଏମ୍ଏସ୍ ପୋର୍ଟାଲରେ ଅପଲୋଡ଼୍ କରିବାର ନିୟମ ରହିଅଛି ଏଥିପାଇଁ ରାଜ୍ୟ ସରକାର କ୍ୟାବିନେଟ୍ର ଓଡ଼ିଶା ସରକାରୀ କର୍ମଚାରୀ ଆଚରଣ ସଂଶୋଧନ ନିୟମାବଳୀ ଦୁଇହଜାର ଏକୋଇଶକୁ ଅନୁମୋଦନ ଦେବା ସହ ପ୍ରତ୍ୟେକ କର୍ମଚାରୀଙ୍କ ନିମନ୍ତେ ବାର୍ଷିକ ସମ୍ପତ୍ତି ତାଲିକା ଦାଖଲ ବାଧ୍ୟତାମୂଳକ କରିଥିଲେ କିନ୍ତୁ ଏହି କର୍ମଚାରୀମାନେ ଦୁଇହଜାର ବାଇଶ ଜାନୁଆରୀ ଏକତିରିଶ ତାରିଖ ସୁଦ୍ଧା ଦାଖଲ କରିବାର ପ୍ରାବଧାନକୁ ଗୁରୁତ୍ୱ ନ ଦେବା ଯୋଗୁଁ ସରକାର ତିନୋଟି ପର୍ଯ୍ୟାୟରେ ଏହାର ଅବଧିକୁ ବୃଦ୍ଧି କରିଥିଲେ ତେବେ ବାରମ୍ବାର ଅବଧି ବୃଦ୍ଧି ସତ୍ତ୍ୱେ କର୍ମଚାରୀମାନେ ସମ୍ପତ୍ତି ତାଲିକା ଦେଇନଥିବା ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ କୁହାଯାଇଅଛି ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର୍ କରିଦେବେ ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି ବନ୍ଦେ ମହାତିମ ଟେକ୍ କେୟାର ବା